ଏକଲ ଅଭିଯାନ ଗୋଟେ ହେଲା, ଏଇଟା ଗୋଟେ ପବ୍ଲିକ୍ ମୁଭମେଣ୍ଟ, ଆଉ ଏଇଟା ଗୋଟେ ଅଭିନବ ପ୍ରୟାସ ଏ ସଂଗଠନର। ଏକଲ ବିଦ୍ୟାଳୟ ଗୋଟେ ଏମିତି ଜାଗାରେ ରହିକି ସଂଗଠନ କରନ୍ତି ବା ଏମିତି ଜାଗାରେ ପିଲାମାନଙ୍କୁ ଏକାଠି କରିକି ସ୍କୁଲରେ ପଢ଼ାନ୍ତି ଯେଉଁ ଜାଗାରେ ସରକାର ପହଞ୍ଚି ପାରନ୍ତିନି, ଯେଉଁ ଜାଗାରେ ପିଲାମାନଙ୍କୁ ପଢ଼େଇବାର କୌଣସି ବ୍ୟବସ୍ଥା ସମାଜ ଭିତରେ ନଥାଏ, ସେ ଜାଗାରେ ଏକଲ ବିଦ୍ୟାଳୟର ସଂଗଠକମାନେ, ଏକଲ ବିଦ୍ୟାଳୟର ଗୁରୁମାମାନେ ଏମାନେ ଯାଇକି ସ୍ୱେଚ୍ଛାସେବୀମାନେ ଭଲ୍ୟୁଣ୍ଟିୟର୍ମାନେ ଯାଇକି ସେ ଅଞ୍ଚଳର ପିଲାମାନଙ୍କୁ ପଢ଼େଇବା ସହିତ ସେ ଅଭିଭାବକମାନଙ୍କୁ ମଧ୍ୟ ଗୋଟେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏ ସଂଗଠନ ଗଢ଼ି ଉଠିଛି। ଆଜି ଭାରତବର୍ଷରେ ପାଖାପାଖି ଲକ୍ଷେରୁ ଉର୍ଦ୍ଧ ଜାଗାରେ ଏଭଳି ଅଭିନବ ହିସାବରେ ପିଲାମାନଙ୍କୁ ପାଠ ପଢ଼େଇବା, ଆଉ ପାଖାପାଖି ମୁଁ ତ ଭାବୁଛି ଏଇ ଯେଉଁ ଗୁରୁଭାଇମାନେ ଯେତିକି ପଢ଼ଉଛନ୍ତି ସବୁ ଭଲ୍ୟୁଣ୍ଟିୟର, କେହି ମାନଧନ ନିଅନ୍ତିନି କି କେହି ପଇସା ନେଇକି ରୋଜଗାର ବି କରନ୍ତିନି, ଏଠି କୌଣସି ସରକାରୀ ବ୍ୟବସ୍ଥା ନୁହେଁ। ଏ ସଂଗଠନ, ଏକଲ ବିଦ୍ୟାଳୟ ସଂଗଠନ ଗୋଟେ ଅଭିନବ ଉପାୟରେ ସମାଜ ପାଇଁ ନିଜର କଣ୍ଟ୍ରିବ୍ୟୁସନ୍ କ'ଣ ଏ ଭାବନା ନେଇକି ଆଜି ମାଆମାନେ କାମ କରୁଛନ୍ତି, ପୁରା ସମ୍ପୂର୍ଣ୍ଣ ସମୟ ଦେଇକି ସକାଳେ ଘଣ୍ଟେ ଦୁଇ ଘଣ୍ଟା, ସନ୍ଧ୍ୟାବେଳେ ଘଣ୍ଟେ ଦୁଇ ଘଣ୍ଟା ମଧ୍ୟ ଅନୁଭବ କରୁଛି। ଆମର ଏଇ ଖଇରା ବ୍ଲକରେ, ଆପଣଙ୍କର ଔପଦା ବ୍ଲକରେ, ଏ ବାରିପଦା ଅଞ୍ଚଳର ବାଲେଶ୍ୱର ଜିଲ୍ଲାରେ ଅନେକ ଜାଗାରେ ଆମର ପିଲାମାନଙ୍କୁ ସ୍କୁଲ ପଢ଼ଉଛନ୍ତି, ତାଙ୍କୁ କେହି ଜାଣନ୍ତିନି, ତାଙ୍କୁ କେହି ଚିହ୍ନନ୍ତିନି, ତାଙ୍କୁ କେହି ପୁରସ୍କାର ବି ଦିଅନ୍ତିନି, ତାଙ୍କୁ କେହି ୱାହ ୱାହ ବି କରନ୍ତିନି, କିନ୍ତୁ ସେମାନେ ତାଙ୍କ ସ୍ରୋତରେ ଲାଗିଛନ୍ତି। ତାଙ୍କର ଏଇ ଅଭିନବ ପ୍ରୟାସ, ଅଭିନବ କାମ ପାଇଁ, ଆଉ ଇଏ ଯେଉଁ ସମାଜର ମୁଖ୍ୟ ସ୍ରୋତର ସାମିଲ ହେବା ପାଇଁ ଯେଉଁ ତାଙ୍କର ତ୍ୟାଗ, ସେ ତ୍ୟାଗ ପାଇଁ ଆମେ ତ ଯେତେ ବି ପ୍ରଣାମ କଲେ ବି, ଯେତେ ବି ଅଭିନନ୍ଦନ କଲେ ବି, ଯେତେ ବି ତାଙ୍କୁ ୱାହ ୱାହ କଲେ ବି କମ୍ ହେବ। ଭଗବାନ ତାଙ୍କୁ, ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ। ଏଇଭଳି ଭାବେ ଅବହେଳିତ ପିଲାମାନେ, ଅବହେଳିତ ଯେଉଁ ପରିବାର ଅଛି, ସେମାନେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆଙ୍କର ପ୍ରୟାସକୁ ପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ। ଆଉ ଯେଉଁ ସଂଗଠକମାନେ ଅଛନ୍ତି ନିରନ୍ତର ବିନା ଅର୍ଥରେ, ବିନା ସ୍ୱାର୍ଥରେ, ବିନା ପୁରସ୍କାରରେ ଯେଉଁ କାମ କରୁଛନ୍ତି, ସେଥିପାଇଁ ମହାପ୍ରଭୁ ଆଙ୍କ ସଂଗଠନକୁ ଆହୁରି ଆଗକୁ ନିଅନ୍ତୁ, ଏତିକି ପ୍ରାର୍ଥନା। ମଳିଆ ଏକଲ ବିଦ୍ୟାଳୟର ଆଚାର୍ଯ୍ୟ, ଏକଲ ବିଦ୍ୟାଳୟର ଉଦ୍ଦେଶ୍ୟ ପିଲାମାନେ କେମିତି ଗରିବ ପିଲାମାନେ ପାଠ ପଢ଼ିବେ, ସଂସ୍କାରିତ ତାଙ୍କ ପାଖରେ ପହଞ୍ଚୁ। ବାପା ମାଆମାନେ ଧର କାମ କଲେ ସଂସ୍କାରିତ ତାଙ୍କ ପାଖରେ ପହଞ୍ଚି ପାରୁନି, ପିଲା ସହିତ କାମ କରିବା ପାଇଁ ଗଲେ ପିଲାମାନେ କେମିତି ସଂସ୍କାରିତ ହେବେ, ଆମେ ସେଥିପାଇଁ ରହିଛୁ ଗୁରୁମା ତାଙ୍କ ପାଖରେ। ସବୁ ଗୁରୁମା ଆମର ବ୍ଲକରେ ତ ଆମର 30ଟା ବିଦ୍ୟାଳୟ ଥିଲା, ଏଖିଣି 18ଟା ବିଦ୍ୟାଳୟ ଅଛି। ପ୍ରତି ପଞ୍ଚାୟତରୁ ପ୍ରାୟ ଜଣେ ଜଣେ ଲେଖାଏଁ ଗୁରୁମା ରହିଛନ୍ତି, ଯେଉଁଠି ଆଦିବାସୀ ହରିଜନ ମାନେ ଏମିତି SC/ST ଗାଁରେ ସେମାନେ ନିୟୋଜିତ ହୋଇଛନ୍ତି, ସେମାନେ ତାଙ୍କୁ ସଂସ୍କୃତ ଶିକ୍ଷା ଦିଆହେଉଛି। ଆଉ ଆମର ଗ୍ରାମବାସୀମାନଙ୍କୁ ଜୈବ ଖତ କେମିତି ହେବ, ସାର କେମିତି ଖତ ଦ୍ୱାରା କରିକି ଗଛରେ ପକାଇବେ, କୀଟନାଶକ ଆମର ଗାଈ ମୂତ୍ରରୁ କୀଟନାଶକ ପ୍ରସ୍ତୁତ କରି ଗଛରେ ପକାଇବେ, ସେହିପରି ଆମର ଟ୍ରେନିଂ। ଆଉ ଆମର ଲୁହା କରେଇରେ ରାନ୍ଧିଲେ କେମିତି ଦେହରେ ଆଇରନ୍ ଶକ୍ତି ବଢ଼ିବ, ସେ ଶିକ୍ଷା ନେଇକି ଆମେ ଗାଁରେ ଠିକ୍ ମାର୍ଗଦର୍ଶନ କରିବୁ। ଅଭିଯାନର ତ ବହୁତ ଲକ୍ଷ୍ୟ ଅଛି, ତ ଯେଉଁ ଆମର ବନବାସୀ ଆଦିବାସୀ ହରିଜନ ପିଲାମାନଙ୍କ ପାଖରେ ଶିକ୍ଷା ପହଞ୍ଚି ପାରୁନାହିଁ, ତେଣୁ ଆମର ଏ ପ୍ରୟାସ ଜାରି ରହିଛି ଏକଲ ବିଦ୍ୟାଳୟ ମାଧ୍ୟମରେ। ତେଣୁ ଆମର ଗୁରୁମାମାନେ ଯାଇକି ସେଠି ବିଦ୍ୟାଳୟ ଚଲାଉଛନ୍ତି, ବିଦ୍ୟାଳୟ 25-30 ପିଲା ହେଉଛନ୍ତି, ତାଙ୍କ ପାଖରେ 5 ପ୍ରକାର ଶିକ୍ଷା ଆମକୁ ଦିଆହେଉଛି ପିଲାମାନଙ୍କୁ। ଏଇ ଶିକ୍ଷା ସବୁ ଚାଲିଛି, ସଂସ୍କାର, ଶାରୀରିକ, ହସ୍ତଶିଳ୍ପ, ଆଉ ଏମିତି, ଆଉ ଆମର ଭାଷା, ଗଣିତ, ସାମାନ୍ୟ ଜ୍ଞାନ, ଏମିତି ସବୁ ଶିକ୍ଷା ଦିଆହେଉଛି। ଏଇଟା ଆମର ଆଚାର୍ଯ୍ୟମାନଙ୍କର ବାର୍ଷିକ ଆଚାର୍ଯ୍ୟ ଅଭ୍ୟାସ ବର୍ଗ, ବର୍ଷରେ ଥରେ ଏଇଟା କରାଯାଏ, ତାଙ୍କର ଗୁଣବତ୍ତା ବଢ଼ାଯାଏ। ଏଠି ଶିଖିକି ଗଲେ କେମିତି ଗାଁ ସ୍ତରରେ ସେ ଉପଯୋଗୀ କରିପାରିବେ, ସେଥିପାଇଁ ଏଠି ପ୍ରୟାସ ଚାଲିଛି।